ସମସ୍ତେ ଆଖି ବନ୍ଦ କରିବା ପୁରା ସାବଧାନ ପୋଜିସନରେ ପ୍ରଥମେ ଆମେ ଖେଳିବା ଆଖି ପୁରା ବନ୍ଦ କର କାରଣ ଏଇଟା ହେଉଛି ବ୍ରେନ୍ ଜିମ୍ ଏକ୍ସରସାଇଜ ଆମ ମାଇଣ୍ଡ କନସେନ୍ଟ୍ରେସନ କରିବା ପାଇଁ ଆମେ ଏକ୍ସରସାଇଜଟା କରୁଛେ ଆମ ମାଇଣ୍ଡ କେମିତି ସ୍ଥିର ହବ ହେଲା ତ ସମସ୍ତେ ଆଗେ ପ୍ରଥମେ ସାବଧାନ ପୋଜିସନରେ ଛିଡ଼ା ହବ ଆଖି ବନ୍ଦ କରିବ ସମସ୍ତେ ତାପରେ ବର୍ତ୍ତମାନ କ'ଣ କର ବାଁ ଗୋଡ଼କୁ ସ୍ଥିର ରଖିକି ଡାହାଣ ଗୋଡ଼କୁ ବାଁ ଗୋଡ଼ ସାଇଡ଼ରେ ରଖ ଯେମିତି 90 ଡିଗ୍ରୀ ପୋଜିସନରେ ରହିବ ଆଉ ସିଧା ତୁମେ ଛିଡ଼ା ହେଇପାରିବ ସମସ୍ତେ ଛିଡ଼ା ହେଇଗଲେ ସିଧା ଦୁଇଟାକ ପାଦ ସମାନ୍ତର ଭାବରେ ବୁଲିରେ ସିଏ କଥାରେ ତମେ ତମ କଥା ଦେଖ ହେଲା ମୁଁ ଆଗ ଦେଖୁଛି ହେଇଗଲା ତ ବର୍ତ୍ତମାନ କ'ଣ କରିବା ଯେଉଁ ଗୋଡ଼ଟା ତୁମେ ଆର ଗୋଡ଼ ପାଖକୁ ଆଣିଲ ମାନେ କେଉଁ ଗୋଡ଼ଟା ଆଣିଲ ଡାହାଣ ଗୋଡ଼ଟା ଯେହେତୁ ଆଣିଲ ଡାହାଣ ହାତକୁ ସିଧା କର ସିଧା କରି ତାକୁ ପକେଇ ଦିଅ ତାପରେ ମା ହାତକୁ କ'ଣ କର ତା ଉପରକୁ ନେଇ ଆଣିଲ ହାତକୁ ଧୀରେ ଧୀରେ ମୁଡ଼ିକି ଛାତି ପାଖରେ ଛାତି ରଖିଲ ଛାତି ପାଖରେ ରଖିଲ ଛାତି ପାଖରେ ରଖିଲା ପରେ ଜୋରସେ ନିଶ୍ୱାସ ନିଅ ଆଙ୍ଗୁଠି ଆଠ ଥର ଏମିତି ତାପରେ